ସାର୍ କଣ କହିବେ, ଆଜି ବନମହ ମହୋତ୍ସବ ଚାଲିଛି ତ ସାର୍ ମାନେ ସମୟ ଜାଣୁଛନ୍ତି, ପ୍ରତି ବର୍ଷ ଆମେ ଫର୍ଷ୍ଟ ୱିକ୍ ଅଫ୍ ଜୁଲାଇ ମାସରେ ମ୍ୟାସିଭ୍ ଡିଫରେଷ୍ଟ୍ରେସନ୍ ଆକ୍ଟିଭିଟି କରା ତାକୁ ମହୋତ୍ସବ ବଢ଼ିଆ ସେଲିବ୍ରେସନ୍ କରା ହେଉଛି। ଇଟ୍ସ ହ୍ୟାପନିଂ ସିନ୍ସ 1951 ଆମେ ପ୍ରତି ବର୍ଷ କରି ଆସୁଛୁ ପ୍ୟାନ୍ ଇଣ୍ଡିଆ ସବୁଆଡ଼େ ଏଇଟା କରାଯାଉଛି। ଆଣ୍ଡ ଇଟ୍ସ ନଟ୍ ଦ୍ୟାଟ୍ କି ଆମେ ମହୋତ୍ସବ କରିକି ଭୁଲି ଯିବୁ, ଇଟ୍ ଇଜ୍ ଜଷ୍ଟ ଟୁ ମେକ୍ ଦ ପିପଲ୍ ଆୱେର୍ କି ଗଛର ରେଲେଭେନ୍ସ କ'ଣ ରହିଛି। ୱି ଅଲ୍ ସୁଡ୍ ଗୋ ଫର୍ ପ୍ଲାଣ୍ଟେସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଫରେଷ୍ଟ ପ୍ରୋଭାଇଡର୍ସ ମେନି ଅଫ୍ ଦ ସର୍ଭିସେସ୍ ୱିଚ୍ ଗୋ ଅନ୍ନୋଟିସ୍। ଭଲ ପାଗ ରହୁଛି, ୟୁ ଗେଟ୍ ଗୁଡ୍ ଅକ୍ସିଜେନ୍, ୱାଟର୍ ସାଇକେଲ୍, ଏସବୁ ଫରେଷ୍ଟ ହେଲେ ରହିବ। ଏଟାର ମହତ୍ତ୍ୱକୁ ଲୋକମାନଙ୍କୁ ଜଣାଇବା ପାଇଁ ଗୋଟେ ପ୍ରତିବର୍ଷ ଏଇଟା କରାଯାଉଛି। ଆଣ୍ଡ ଟୁଡେ ଆମେ ନନ୍ଦନକାନନରେ କଲୁ, ଆଣ୍ଡ ଷ୍ଟେଟ୍ ଲେଭେଲ୍ ଆମ ଫଙ୍କସନ୍ଟା 7 ତାରିଖରେ ହେଉଛି। ନନ୍ଦନକାନନ ପାଇଁ ଆପଣମାନେ ଅଲରେଡି ଜାଣିଥିବେ, ଆମ ଅନରେବଲ୍ ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ତି ଆକୁ ୱାର୍ଲ୍ଡ କ୍ଲାସ୍ କରାଯିବ। ଆଜି ଆମ ନନ୍ଦନକାନନରେ ଜାତୀୟ ବନ ମହୋତ୍ସବ ଭାବରେ ଆମର ବିଶେଷ ୱାଇଲ୍ଡ ଲାଇଫ୍, ଆମ ନେଚର୍ ଆଣ୍ଡ ୱାଇଲ୍ଡ ଲାଇଫ୍ କନ୍ଜର୍ଭେସନ୍ ସୋସାଇଟି ବୋଲି ଗୋଟେ ସୋସାଇଟି ଅଛି ଆମର, ସେମାନଙ୍କ ସାଙ୍ଗରେ ଆମେ ଆୟୋଜିତ କରୁଥିଲୁ। ବହୁତ ଭଲ ପ୍ରୋଗ୍ରାମ୍ ଥିଲା, ଆମର ଭଲେଣ୍ଟିୟର୍ ମାନେ ବି ଆସିଲୁ, ସ୍କୁଲ କଲେଜ ପିଲାମାନେ ବି ଆସିଲୁ, ଆଉ ଆମ ଗୋଟେ ସ୍ପେସିଫିକ୍ ଟିମ୍ କରିକି ଏବେ ପ୍ଲାଣ୍ଟେସନ୍ ସ୍କିମ୍ ଗୋଟେ ଆରମ୍ଭ କରିଦେଇଛନ୍ତି ନନ୍ଦନକାନନ ଭିତରେ, ଯେଉଁଥିରେ ଆମେ ଇଣ୍ଡିଜିନସ୍ ଗଛ ଗୁଡ଼ା, ସେମାନେ ଓଡ଼ିଶାର ଏ ବାୟୋଜୋଗ୍ରାଫିକ୍ ଜୋନ୍ର ଗଛ ଗୁଡ଼ା ଆମେ ପ୍ଲାନ୍ କରୁଛୁ। ପ୍ଲାନ୍ କରିକି ସେଥିରେ ଫ୍ଲାୱରିଂ ଟ୍ରିଜ୍ ହେବ, ବିଭିନ୍ନ ଟାଇମ୍ରେ ଫ୍ଲାୱରିଂ ହେଉଥିବା ଗଛ ଗୁଡ଼ା, ତାପରେ ୱାଇଲ୍ଡ ଲାଇଫ୍ ରିଲେଟେଡ୍ ଫୁଡ୍ ଆଣ୍ଡ ଫାଉଡର୍ ସ୍ପିସିସ୍, ଆଉ ସବୁ ଇଣ୍ଡିଜିନିୟସ୍ ସ୍ପିସିସ୍ଟା ଆଜି ପ୍ଲାନ୍ କରାଯାଇଛି। ଭଲ ପ୍ରୋଗ୍ରାମ୍ ହେଇଛି ବୋଲି ଆମେ ଭାବୁଛୁ। ଆଉ ଏଇଟା କେବଳ ଗୋଟେ ଦିନର ପ୍ରୋଗ୍ରାମ୍ ନୁହେଁ, ଆପଣମାନଙ୍କୁ ମୁଁ କହିଦେଉଛି ନନ୍ଦନକାନନର USP ହେଉଛି ଗୋଟେ ସବୁଜିଆ ସୁଡ଼ା, ଗୋଟେ ଗ୍ରୀନ୍ ସୁଡ଼ା। ନନ୍ଦନକାନନ ହେଉଛି ଆମ ଭାରତରେ ଗୋଟେ ସବୁଠୁ ଗ୍ରୀନ୍, ମାନେ ଯେଉଁ ଜଙ୍ଗଲ ଭଳିଆ ଗୋଟେ ସୁଡ଼ା। ସେ ପରିବେଶକୁ ଆମେ ଆଉ ବଢ଼ାଇବା ପାଇଁ, ଆଉ ଉନ୍ନତି କରିବା ପାଇଁ ଆମେ ଏ ବର୍ଷକୁ ଆରମ୍ଭ କରିଦେଇକି ଆମେ ପ୍ଲାଣ୍ଟେସନ୍ ସ୍କିମ୍ ଗୁଡ଼ା ବହୁତ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ଲାଣ୍ଟିଂ ଷ୍ଟକ୍ ବି କଲେକ୍ଟ କରାହେଇଛି, ଆଉ କେଉଁ ସ୍ପିସିସ୍ କେଉଁଠି ପ୍ଲାଣ୍ଟ ସବୁ ପ୍ଲାଣ୍ଟ ହେଇଛି, ଆଉ ନନ୍ଦନକାନନରେ ବି ହେଇଛି, ବଟାନିକାଲ୍ ଗାର୍ଡେନ୍ରେ ବି ବର୍ତ୍ତମାନ ହେଉଛି।